ବହୁତ ଜୋରରେ ଶକ୍ତିଟା ଆସେ ନା ଏଇଟା କାଟିଦେବି କି ସେଇଟା ତାକୁ କାଟିଦେବି କି ସେଇଟା ପଳେଇଲା କଟିକି ପଳେଇଲା ସେଇଟା ନାଇଁରେ ମୁଁ ଆଜି ଚାରିଟା କାଟିଦେଲି ଇନ୍ଦ୍ରଧନ ମାର୍କେଟ୍ ଇଏ ମୁଁ କଥା ବି 94ରୁ ବ୍ୟବସାୟ କରୁଛି ଗୁଡ଼ି ବ୍ୟବସାୟ ଭଲ ଭଲ ଗୁଡ଼ି ବି ଆସେ ଗୁଡ଼ି ସମୟରେ ମକର ସମୟରେ ବି ଭଲ ଗୁଡ଼ି ଉଡ଼ାଯାଏ ଏମିତି ବହୁତ ଲୋକ ବି ଆସିକି ଗୁଡ଼ି ବି ନିଅନ୍ତି ଭଲ କଲର୍ ଇଏ ଫିଏ ସବୁ ଦେଖିକି ନିଅନ୍ତି ଡିଜାଇନ୍ ନିଅନ୍ତି ଏଥର ଗୁଡ଼ି ସ୍ପେଶାଲରେ କ'ଣ ରହୁଛି ଖାସ କରିକି କ'ଣ ପ୍ରେମ ଗୁଡ଼ି ନା କ'ଣ ଏମିତି ଭଲ ପାଉଛ ନିଜ ଲଭର ଇଏ ସେଇ ଟାଇପ୍ର ଗୋଟେ ଗିଫ୍ଟ ଦେଇକି ଉଡ଼ିବା କଥା ଆଉ ସକାଳୁ ଥଣ୍ଡାଟା ହେଉଛି ସେଇ ଇଏରେ ପକା ପରେ ଉଡ଼ିବା କଥା ଗୁଡ଼ି ରେଟ୍ କ'ଣ କେତେ ରହିଛି ସବୁ ଗୁଡ଼ି ରେଟ୍ ଦେଖିକି ସାଇଜ୍ ଦେଖିକି ଆମର ବଡ଼ ଗୁଡ଼ି କେତେ ଆସୁଛି 20 ଟଙ୍କା ଗୋଟେ ଆସୁଛି ଏଇଟା ଗୋଟେ ଆସୁଛି 15 ଟଙ୍କା ଏଇଟା ଗୋଟେ 10 ଟଙ୍କା ଛୋଟ ପିଲାଙ୍କର ଏମିତି ଆଉ ଇଏ ନଟେଇ ହେରିଆ କେତେ କ'ଣ ନଟେଇ ଟିକେ ରେଟ୍ ଅଛି ତାର କେତେ କ'ଣ ତଥାପି 170ରୁ 200 ଭିତରେ ଆଉ 6 ଫୁଟିଆ ଅଛି 8 ଫୁଟିଆ ଅଛି 10 ଫୁଟିଆ ଅଛି ନେଇକି ଆଉ ନଟେ ଅନୁସାରେ ପଇସା ଆଉ ଇଏ ସୂତା ସୂତା ତାରି ଅଛି ପ୍ଲେନ୍ ସୂତା ଅଛି ତାପରେ ମାଞ୍ଜା ତ 2 ବର୍ଷ ହେଲା ବନ୍ଦ ହୋଇଗଲାଣି ଏମିତି କଟକରେ ବ୍ୟାନ୍ ଚାଲିଛି ବୋଲି ମାଞ୍ଜା ସୂତା ଫୁତା ନାହିଁ ଆଉ ଖାଲି ପ୍ଲେନ୍ରେ ବିକିବା କଥା କୋଉ କୋଉ ପ୍ରକାର ସୂତା ସବୁ ହାଇଟ୍ ରିଲ୍ ସୂତା ଆଉ ଆମର ମାମୁଲି ଯେଉଁ ସିଲେଇ କରୁଛନ୍ତି ସେ ଛୋଟ ସୂତା 3 ଟଙ୍କିଆ ତାପରେ 10 ଟଙ୍କିଆ ଗୋଟେ ଅଛି ସେଇଟା ଗୋଟେ ସେଇ ଆଚ୍ଛା ଗୁଡ଼ିର କେତେ ପ୍ରକାର ଭେରାଇଟିର ଏସବୁ ଗୁଡ଼ି ରଖାଯାଇଛି ଗୁଡ଼ି ତ ବହୁତ ପ୍ରକାର ଅଛି ସବୁଠୁ ବଡ଼ ଗୁଡ଼ି କିଛି କିଛି ତମ ସେମିତି ରଖୁଛ ଢାବା ଗୁଡ଼ି ତାପରେ ଲାଞ୍ଜିଆ ଗୁଡ଼ି ତାପରେ ବିଭିନ୍ନ ଇଏର କେତେ କ'ଣ ସେଲିଂ ହେଉଛି ଗୁଡ଼ି ଗୁଡ଼ି ତ ଏଇ 2 ଦିନ ହେଲେ ଆଣିଲି ମକର ଆଗକୁ ଅଛି ତ ଆଉ 4 ଦିନ ରହିଲା ଆଜି 10 ତାରିଖ ସେଇ ହିସାବରେ ତଥାପି ପିଲା ବେଶୀ ଇଣ୍ଟରେଷ୍ଟ ହେଉଛନ୍ତି ନା ନାଇଁ ବଡ଼ ଲୋକ ନା ପିଲା ନେଉଛନ୍ତି ଗୁଡ଼ି ହଁ କେତେ କ'ଣ ସେଲିଂ ହେଲାଣି ସେଲିଂ ହେ 1000 ବର୍ଷ ହେଉଛି ଦେଖିବା ଏଇ 4 ଦିନ ଭିତରେ ଆଉ କ'ଣ ସେଲିଂ ବି ହେବ ଆଚ୍ଛା ଇଏ ଗୁଡ଼ି ସୂତା ଆଉ ନଟେଇ ପାଇଁ ପୋଲିସ କିଛି କହୁନି ନା ଗୁଡ଼ି ଆମେ ତ ସେ ପ୍ଲେନ୍ ସୂତା ବିକୁଛୁ କାହିଁ ଆମକୁ ପୋଲିସ କ'ଣ ବା କହିବ ହଁ ମାଞ୍ଜା ସୂତା ହେରିକା ବିକିଲେ ପୋଲିସ ଆରେଷ୍ଟ କରିବେ ମାଞ୍ଜା ସୂତା କେଉଁଠି କ'ଣ ମିଳିବ ମାଞ୍ଜା ସୂତା ନାହିଁ ଏଇଠି ନାହିଁ କେଉଁଠି ତାପରେ ଭୁବନେଶ୍ୱରରେ ବି ବହୁତ କମ୍ ଗୁଡ଼ି ଉଡ଼ିଆରେ ଲୋକମାନେ ଆଉ କଟକ ଟାଇପ୍ର କ'ଣ ହେଇଛି ଯେ ମାଞ୍ଜା ସୂତା ଏଇଟା ୟୁଜ୍ କରିବେ ସବୁଠୁ ବେଶୀ ଗୁଡ଼ି କେଉଁଠି ବେଶୀ ଉଡ଼ାନ୍ତି କେଉଁଠି କଟକରେ ନା କଟକରେ ପିଲାବେଳେ ଗୁଡ଼ି ଉଡ଼େଇଛି ଟିଉସନ୍ ଯିବୁନୁ ଶନିବାର ଦିନ ଆମେ ନୁତିକି ରହିବୁ ଆଜି ରବିବାର ଅଛି ତ ଟିକେ ଆହୁରି ତାଠୁ ଶାଖା ନବୁ ସେଦିନ ଖେଳ ଆଉ ଅଛି ନାହିଁ ଆଉ ପିଲାବେଳେ ଆଉ ସେଇ କାହାଣୀ ବର୍ତ୍ତମାନ ହେଲାଣି 77ରୁ 45 ଆଉ ସେଇ ବୟସ ଆକାରରେ ମନେ ପକେଇଲେ ଟିକେ ଅଲଗା ଲାଗୁଛି ମାଇଣ୍ଡ ଏଇଟା ସେଦିନର କଥା ଯଦି ମନେ ପଡ଼େ ଗୋଟେ ଅନ୍ୟ ଟାଇପ୍ର ରୁମ ଟାଙ୍କୁଳିଲା ଭଳିଆ ଖୁସିଟା ଆସି ଯାଉଛି କାରଣ ସେ ପୁରୁଣା କଥା ନା ସେ କେମିତି କ'ଣ ଉଡ଼ାନ୍ତି ସେତେବେଳେ ହଁ ଛୋଟବେଳେ ଉଡ଼େଇବୁ ଛୋଟବେଳେ ବୋଉ ଆଉ ଦେଉନୁ 20-30 ପଇସା ଦେ ଆଉ କାଗଜ ଆଣିବୁ ତା କଟିଂ କରିବୁ କଟିଂ କରିକି ଉଡ଼େଇବୁ ତାପରେ ଆଉ ଯେତେବେଳେ ବି ମାଞ୍ଜା ଥିଲା ପିଲା 4-5 ଘଣି ହେଇ ମାଞ୍ଜା ସହିତ ଆମେ ବଲ୍ ଫଲ ଭାଙ୍ଗି ଚୋରେଇକି ତାକୁ ଛଣେଇଲା ଟାଇପ୍ର ତାକୁ ଆଣିକି ମାଞ୍ଜା ଦେବୁ ମଇଦାରେ ଥିଲା ଆଗରୁ ଥିଲା ଛୋଟବେଳେ ବହୁତ ନା ଏବେ ଆଉ ନାହିଁ ଏବେ ତ ସବୁ ମେସିନ୍ ଉପରେ କାମ ଆଉ ବର୍ତ୍ତମାନ ମେସିନ୍ରେ ସୂତା ଏଇଠି ବାହାରୁଛି କରୁଛନ୍ତି ପୁରା ମାଞ୍ଜା ତାପରେ ସେଇଟା ବି ଚୋରାରେ ବି ବିକୁଛନ୍ତି କଟକରେ ଏଇଠି ଆର ବର୍ଷ ତା ଆର ବର୍ଷ ବି କିଛିଟା ମରିଗଲେ 2021 2020 ଆମେ ଶୁଣିଛୁ ଏଇଟା ତ 22 ସଇଲା ଆଚ୍ଛା ଗୁଡ଼ି ଗୁଡ଼ି ଉଡ଼େଇବା ଭିତରେ ଗୁଡ଼ିର ଖେଳଟା କ'ଣ ଗୁଡ଼ିର ଖେଳଟା ବହୁତ ଅଲଗା ଲାଗେ ମାଇଣ୍ଡିକି ଅଲଗା ଲାଗେ କ'ଣ ଆମେ ଗୋଟେ ପକ୍କା ଉପରେ 10 ଜଣ ଉଡ଼ଉଥିବେ ସିଏ ଗୋଟେ ଚ୍ୟାଲେଞ୍ଜ ମାରୁଥିବ ଯେ ଏଇ ଗୁଡ଼ିଟାକୁ କାଟିବି କି ଏଇ ଗୁଡ଼ିଟାକୁ କ'ଣ କରିବି କି ସେଇ ହିସାବରେ ଗୋଟେ ଖୁସି ଲାଗେ କିନ୍ତୁ ହାତଟା ଚହଲେ ହାତଟା କୁଆଡ଼ୁ ଗୋଟେ ବଳ ଆସେ ସେଇଟା ବି ଜଣାପଡ଼େନି ବହୁତ ଜୋରରେ ଶକ୍ତିଟା ଆସେ
ନା ଏଇଟା କାଟିଦେବି କି ସେଇଟା ତାକୁ କାଟିଦେବି କି ସେଇଟା ପଳେଇଲା କଟିକି ପଳେଇଲା ଅମକ ହେଲା ସେଇ ମାନେ କିଏ କାହା ଗୋଡ଼ିକି ଜଲ୍ଦି କାଟିବ ହଁ କାଟିବ କାଟିବ ସେଇଟା ନାଇଁ ମୁଁ ଆଜି ଚାରିଟା କାଟିଦେଲି ଆଚ୍ଛା ବର୍ତ୍ତମାନ ଏଇ ଯେଉଁ ଗୋଡ଼ି କିନ୍ତୁ ଖେଳ ଭିତରେ ଲୋକଙ୍କର ବିଭିନ୍ନ ପ୍ରକାର ଗୋଡ଼ି ଉଡ଼ୁଛି ମାନେ ଏଇ ଯେଉଁ ନର୍ମାଲ ଗୋଡ଼ି ଆଉ ରଖୁନାହାନ୍ତି ସବୁ ଟିକେ ଡିଜାଇନ୍ ଫ୍ୟାନ୍ସି ଟାଇପ୍ର ଗୋଡ଼ି ଯା ମନ ଖୁସି ହେବରେ କିଏ ସ୍ପାଉଡର୍ ମ୍ୟାନ୍ ନେଲା କିଏ ଲଭ୍ ଇଏ ନେଲା କିଏ ପ୍ଲେନ୍ ନେଲା ଯାହା ମାଇଣ୍ଡ ଦେଖିକି ଆଉ କାହିଁକି ନାଇଁ ମୁଁ କଲର୍ ଗୋଟେ ନେବି ମୋତେ ଭଲ ଲାଗିବ ଏଇଟା ଉଡ଼ିବାକୁ ସେ ଜରି ଗୁଡ଼ିଟା ନେବି ନାଇଁ ଅମୁକ ସମୁକ ଲୋଟୁଣି ଦେବା ଉପରେ ମୁଁ ଏ କାଗଜ ଗୋଟେ ନେବି ଯେ ଯାହା ଗୋଟେ ସକ୍ ମେଣ୍ଟେନ୍ ତମକୁ ବେଶୀ କେଉଁ ଗୋଟା ଭଲ ଲାଗେ ତଥାପି ମୋତେ ଡାବା ଗୁଡ଼ିଟା ଭଲ ଲାଗେ ଆଉ ତ ଏଇନୁ ଉଡ଼ାଉଡ଼ି ନାହିଁ ଯାହା ଏଇନୁ ବୟସ ଅନୁସାରେ କ୍ରମ ବିକିଲେ କି ଦୁଇ ପଇସା ହେବ।